नमस्कार ओडिया फैक्टुअल को आपन को स्वागत। आपण केबे भाबिथिले कि पृथ्वी बाहर मध्य आम भली सभ्यता रहिछि? नासार केप्लर स्पेस टेलीस्कोप 5000 रु अधिक एक्सप्लानेट खोजी पारिछि। सेगुड़िक मध्यरु बहुत गुड़िकरे पृथ्वी सदृश परिस्थिति मध्य मिलिछि। मिल्की वे गैलेक्सी मध्यरे 30 कोटी प्लानेट हैबिटेबल जोन भीतर रही, ଯେଉଁଠାରେ ପାଣି ଅକ୍ସିଜେନ୍ ଏବଂ ଜୀବନର ସମ୍ଭାବନା ରହିପାରେ ବୋଲି ବୈଜ୍ଞାନିକମାନେ ମତ ପ୍ରଦାନ କରିଛନ୍ତି। ଫ୍ୟାକ୍ଟ ନମ୍ବର 2 ପୁରାତନ ଇତିହାସ ଓ ରହସ୍ୟ। କିନ୍ତୁ ଏଲିଏନ୍ ସିଭିଲାଇଜେସନର ସୂତ୍ର କେବଳ ବିଜ୍ଞାନରେ ନୁହେଁ, ପୁରାତନ ମାୟା ଓ ମିଶରୀୟ ସଭ୍ୟତା ତାଙ୍କ ପେଣ୍ଟିଂ ଓ ଲେଖାରେ ଆକାଶରୁ ଆସିଥିବା ଦେବତା ବା ସ୍କାଏ ଗଡ୍ କଥା କହିଥିଲେ। 1947ର ରୋଜୱେଲ୍ ୟୁଏଫଓ କାଣ୍ଡରେ ପ୍ରଥମେ ସାରା ବିଶ୍ୱରେ ଏଲିୟନ୍ ଏକ୍ସିଷ୍ଟେନ୍ସ ଉପରେ ତର୍କ ବିତର୍କ ଆରମ୍ଭ ହେଲା। ଆଜି ପର୍ଯ୍ୟନ୍ତ ୟୁଏଫଓ ସାଇଟିଂ ଓ ସିକ୍ରେଟ୍ ଫାଇଲ୍ ଲୋକମାନଙ୍କ କ୍ୟୁରିଓସିଟି ବଢ଼ାଇ ଦେଇଛି। ତେବେ ପ୍ରଶ୍ନ ହେଉଛି, ଆପଣ ଭାବନ୍ତି କି ବ୍ରହ୍ମାଣ୍ଡରେ ଆମ ଭଳି ସଭ୍ୟତା ରହିଛି? କମେଣ୍ଟରେ ଆପଣଙ୍କ ମତାମତ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟୁଆଲ ଚ୍ୟାନେଲକୁ, କାରଣ ଆସୁଛି ଆଉ ବି ଅବିଶ୍ୱସନୀୟ ୟୁନିଭର୍ସ ଫ୍ୟାକ୍ଟ।